ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଯେଉଁମାନେ ନନଭେଜ୍ ସେମାନଙ୍କ ପାଇଁ ସୁପର ଟେଷ୍ଟି କ୍ରିସ୍ପି ମିରକାରୀ ମାଛର ଭଜା। ଏତେ ଟେଷ୍ଟ, ଆପଣମାନେ ଦେଖିକି ଜାଣିପାରୁଥିବେ ମାଛ ଗୁଡ଼ାକ କେତେ ବଢ଼ିଆ ବଢ଼ିଆ ପିସେସ୍ ହେଇଛି ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। କେତେ ବଢ଼ିଆ ହେଇଛି ଏଇ ସୁପର କ୍ରିସ୍ପି ମାଛ ଭଜା ସାଙ୍ଗକୁ ସୋରିଷ ସସ୍ ଆଉ ଟମାଟୋ ସସ୍ ତ ଜମି ଯାଇଥିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗୋଟେ ମାଛ ମୁଁ ଆପଣମାନଙ୍କୁ ଦେଖାଉଛି ଭାଙ୍ଗିକି, କେତେ ସୁନ୍ଦର ଲୋଭନୀୟ ଏଇ ମାଛ ଗୁଡ଼ାକ ହେଇଛି। ମାଛ ପିସ୍ ଗୁଡ଼ାକ ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ଆଉ ଭିତରୁ ଏତେ ସଫ୍ଟ ଆଉ ଟେଷ୍ଟ ବହୁତ ବଢ଼ିଆ ସମସ୍ତଙ୍କୁ ଲାଗିଥିଲା। ଏମିତି ସସ୍ରେ ମଡ଼େଇକି ଖାଇବେ ମାଛ ଭଜା ତ ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ସୁପର ଟେଷ୍ଟି କ୍ରିସ୍ପି ମିରକାରୀ ମାଛ ଭଜାର ରେସିପି। ରେସିପିଟି ଦେଖିବା ପୂର୍ବରୁ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ସର୍ବପ୍ରଥମେ ମୋ ଡିକେଏଲ୍ ସ୍ନେହା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଡେରି ନକରି ଚାଲନ୍ତୁ ଦେଖିବା ରେସିପି। ପ୍ରଥମେ ତ ଏଇଠି ମୁଁ ନେଇଯାଇଛି 900 ଗ୍ରାମର ମିରକାରୀ ମାଛ। ମାଛକୁ ଭଲ ଭାବରେ ମୁଁ ଧୋଇକି ସଫା କରି ନେଇଛି। ମାଛରେ ଏବେ ମୁଁ ଆଡ଼୍ କରି ନେଉଛି ଲୁଣ 1 ଚାମଚ। ତାପରେ ଏଇଠି ମୁଁ ଆଡ଼୍ କରି ନେଉଛି ହଳଦୀ ଗୁଣ୍ଡ 1 ଚାମଚ। ତାପରେ ଏଇଠି ମୁଁ ନେଇଯାଉଛି ଦେଖନ୍ତୁ ଫାଳେ ଲେମ୍ବୁ। ଲେମ୍ବୁକୁ ଭଲ ଭାବରେ ଫାଳେ ପୁରା ମୁଁ ଚୁପୁଡ଼ି ନେବି ମାଛରେ। ଏସବୁକୁ ଦେଇ ସାରିବା ପରେ ହାତରେ ମାଛକୁ ଭଲ ଭାବରେ ଏମିତି ଲୁଣ, ହଳଦୀ, ଲେମ୍ବୁରେ ଗୋଳେଇ ନେବି। ଏଇଠି ମାଛକୁ ସବୁ ଗୋଳେଇ ସାରିବା ପରେ ଏଇଠି ମୁଁ ନେଇଯାଇଛି 3 ବୁଦା ରସୁଣର ଚୋପା ଛଡ଼େଇକି। ଏଇଠି 1.5 ଇଞ୍ଚର ଖଣ୍ଡେ ଅଦା ନେଇଯାଇଛି। ତାପରେ 5ଟି କଞ୍ଚା ଲଙ୍କାକୁ ହେମଦସ୍ତାରେ ଦେଇ ଭଲ ଭାବରେ କୁଟି ନେଇଛି। ଏଇ କୁଟା ମସଲାକୁ ଏବେ ମୁଁ ମାଛରେ ଆଡ଼୍ କରି ନେଉଛି। ତାପରେ ଜିରା ଗୁଣ୍ଡ 1 ଚାମଚ ଆଡ଼୍ କରିନେଲି। ଧନିଆ ଗୁଣ୍ଡ ଏଇଠି 1 ଚାମଚ ଆଡ଼୍ କରିନେଲି। ତାପରେ ଏଇଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍। ଦେଖନ୍ତୁ 3 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ନେଇଯାଇଛି। ବେସନ 1.5 ଚାମଚ ଏଇଠି ମୁଁ ଆଡ଼୍ କରିନେଇଛି। ଏଇଠି 1 ଚାମଚ ଭରିକି ମୁଁ ଧଳା ରାଶି ଆଡ଼୍ କରିନେଲି। ଏଇଠି 1 ଖାଇବା ଚାମଚରେ ବଡ଼ ଚାମଚଟେ ନେଇଯାଇଛି ମୁଁ ନାଲି କାଶ୍ମୀରୀ ଲଙ୍କାଗୁଣ୍ଡ। ତାପରେ ଗୋଟେ ଅଣ୍ଡାଟେ ମୁଁ ନେଇଯାଇଛି ଭାଙ୍ଗିକି ମାଛରେ ଆଡ଼୍ କରିକି। କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଲି। ମାଛ ସହିତ ସବୁ ମସଲା ମସଲିକି ଏଇଠି ମୁଁ ମିଶାଇ ନେଉଛି। ଏଇଠି ସବୁ ମସଲା ମସଲି ମାଛ ସହିତ ମିଶାଇ ସାରିବା ପରେ ଏଇ ଷ୍ଟେଜ୍ରେ ମୁଁ ନେଇଯାଉଛି ଦେଖନ୍ତୁ 1 ପିଞ୍ଚର ଫୁଡ଼୍ କଲର୍ ନାଲିର। ମାଛରେ ଏବେ କଲର୍କୁ ମୁଁ ଆଡ଼୍ କରି ନେଉଛି। ଏଇଟା ଅପସନାଲ୍ ଅଛି, ଖାଲି ଆଖିକୁ ଭଲ ସୁନ୍ଦର ଦେଖାଯିବା ପାଇଁ ମୁଁ ଏ କଲର୍କୁ ନେଇଛି। ଆପଣମାନେ ଚାହିଁଲେ ନ ନେଇପାରିବେ। ୟାକୁ ଘୋଡ଼େଇକି ଘଣ୍ଟାଟେ ଆମେ ଛାଡ଼ିଦେବା। ଘଣ୍ଟାଟେ ପରେ ଦେଖନ୍ତୁ ଏଇଠି ମାଛ କେତେ ବଢ଼ିଆ ହେଇଛି। ପ୍ରଥମରୁ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ଗରମ କରି ନେଇଛି କଡ଼େଇରେ। ତେଲ ଆମର ଗରମ ହେଇଯିବା ପରେ ଗୋଟି ଗୋଟି କରିକି ମାଛକୁ ମୁଁ ତେଲରେ ଆଡ଼୍ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ମୁଁ ଲୋ ଟୁ ମିଡ଼ିୟମ୍ରେ ରଖିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛ କେତେ ବଢ଼ିଆ କ୍ରିସ୍ପି ହେଇ ଆସିଲାଣି। ଏବେ ମାଛକୁ ଗୋଟି ଗୋଟି କରି ଆମେ ପଲଟେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମାଛ ଭଲ ଭାବରେ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। କେତେ ବଢ଼ିଆ କ୍ରିସ୍ପି ମାଛ ଭଜା ହେଇଯାଇଛି। ୟାକୁ ବର୍ତ୍ତମାନ ଗୋଟେ ଥାଳିକୁ ଆମେ ଏବେ ବାହାର କରିନେବା। ଏଇଠି ଏଇ ପ୍ରୋସେସ୍ରେ ବାକି ମାଛ ଗୁଡ଼ିକ ମୁଁ ଛାଣି ନେବି ତେଲରେ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କେମିତି ଲାଗିଲା ଆମର ସୁପର ଟେଷ୍ଟି କ୍ରିସ୍ପି ମିରକାଳି ମାଛର ଭଜା ରେସିପି? ଯଦି ଭଲ ଲାଗିଥିବ ଏଇ ରେସିପିଟି, ଆପଣମାନଙ୍କୁ ଗୋଟେ ସୁନ୍ଦର ଲାଇକ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ସୁପର ଟେଷ୍ଟି ରେସିପିରେ। ଧନ୍ୟବାଦ।